ସକାଳୁ ସକାଳୁ 20 ଟଙ୍କା ଖର୍ଚ୍ଚ ହେଇଗଲା, ଇନକମ୍ ନାହିଁ 20 ଖର୍ଚ୍ଚ ହେଇଗଲାଣି। ମାନେ ପୁରା ଉଠଉଛି ପକଉଛି, ଘର ଦ୍ୱାର ପୁରା ବାଲି ଭର୍ତ୍ତି। ଓ ଦେଖନ୍ତୁ ପୁରା ଧୂସ, ମାନେ ପିଲା ସବୁ ବର୍ତ୍ତମାନ ଟିଉସନ୍ ଆସିଛନ୍ତି, ଆସିପାରୁନାହାନ୍ତି ଏତେ ଜୋରେ ଧୂଳି। ଇଆଡ଼େ ଦେଖନ୍ତୁ ଗାଡ଼ି ଲାଇଟ୍ ପଡ଼ୁଛି, ଦେଖିପାରୁଛ କେତେ ଧୂଳି। ଔର ଅଗର ତୁମ ଲୋକ ନୟେ ହୋ ତୋ ସବସ୍କ୍ରାଇବ କରୋ, ଓ ଜୋ ଲାଲ ୱାଲା ବଟନ ହୈ ଉସପେ ଫୁଟ ଫେକ କେ ମାରୋ ୟା ଫିର ମୋମବତୀ, ମୁଝେ ନହିଁ ପତା ବସ କ୍ଲିକ ହୋ। ହ୍ୟାଲୋ ଫ୍ରେଣ୍ଡସ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ଆଜି ହେଲା ଗୁରୁବାର, ତ ସକାଳୁ ସକାଳୁ ମାନେ ଆଜି ଭୋର 5ଟାରେ ଉଠିଲି। ଉଠି ନିତ୍ୟକର୍ମ ସାରି ପୁରା ଲାଟ୍ରିନ୍ ବାଥରୁମ୍ ସବୁ ଶେଷ କମ୍ପ୍ଲିଟ୍ ହେଇଗଲା। ତ ପୁରା ସକାଳୁ ସକାଳୁ ସବୁ ସାରିଦେଲି କାମ, ଆଜି ଡେରି କଲିନି। ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଆସିକି ଦୋକାନରେ, ଦୋକାନ ଠାକୁର ପୂଜା ଶେଷ 7ଟା ସୁଦ୍ଧା ଟାଇମ୍, ବର୍ତ୍ତମାନ 7ଟା ପୁରା କମ୍ପ୍ଲିଟ୍ ଠାକୁର ପୂଜା ଶେଷ। ତ ଟିକେ ବସିଛି, ଫ୍ୟାନ୍ ଲଗେଇକି ଏଇଠି ଦେଖିପାରୁଛି, ଫ୍ୟାନ୍ଟା ଲଗେଇ ଟିକେ ବସିଛି। ଝାଳ କଲ ସକାଳୁ ଗୋଟେ କ'ଣ ଏସି ଲଗେଇବା ଏତେ ସକାଳୁ, ଆଉ ଭଲ ଲାଗିବନି, ଏସିଟା ସବୁବେଳେ ପ୍ରିଫର ଭଲ ନୁହଁ। ତ ବସିଛି, ଟିକି ଫୋନ୍ ମାରିଲେ, ଟିକି ଫୋନ୍ ମାରିଲେ ଆଉ ସକାଳୁ ସକାଳୁ କ'ଣ ଖାଇବ, ପୁରା ବଡ଼ ଅସୁବିଧା କଥା। ସକାଳୁ ସକାଳୁ କ'ଣ ଖାଇବ, ଏକ ତ ତେଲ ଜିନିଷ ଭାଇ ନୁହଁ। ଆଉ କହିଲେ କ'ଣ ଛଣାଛଣି କରିଦେବି ବୋଲି ପକୁଡ଼ି ଫକୁଡ଼ି, ମୁଁ କହିଲି ନା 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 ନା, ତାହେଲେ କ'ଣ କରିବି। ମୁଁ କହିଲି ବାବା କ'ଣ ଖାଇବେ ପଚାରିଲି, ନା ବାବା ଖାଇବେ ଗରମ ଭାତ ଡାଲମା ବୋଲି, ତାହେଲେ ଠିକ୍ ଅଛି ସକାଳୁ ସକାଳୁ ଆଜି ହେଇଯାଉ ଗୋଟେ ଗରମ ଭାତ ଡାଲମାଟି। ହଁ, ତ ଆଉ ଗୋଟେ କଥା, ମା ନଥିଲା, ଘରଟା ଗୋଟେ ଫାଙ୍କା ଫାଙ୍କା ଲାଗୁଥିଲା, ଭଲ ଲାଗୁନଥିଲା, ଘରେ ଗହଳି ନଥିଲା, କାରଣ ଘରେ ଟିକେ ମା ପାଟିତୁଣ୍ଡ କରେ। ମୁଁ ଟିକେ ତା ସାଙ୍ଗେ ଖେଣ୍ଟେ ହେଇକି ଆଡ଼େ ସେଠି କ'ଣ କରିବି, ସିଏ ମୋ ଉପରେ ରାଗିବ। ଘରେ ଟିକେ ପାଟିତୁଣ୍ଡ ନହେଲେ ଭଲ ଲାଗୁନଥିଲା, ଗହଳି ଟିକେ ନହେଲେ। ତ ଘରେ ମା ନଥିଲା, ମା ବର୍ତ୍ତମାନ ଆସିସାରିଲାଣି 2 ଦିନ ହେଲାଣି। ମୁଁ ପହରଦିନ ଯାଇକି ତାକୁ ଆଣିକି ଆସିଲି, ଆଉ ତ ତା ଦେହ ଟିକେ ଭଲ ଅଛି, ଆଉ ଟିକେ ଟାଇମ୍ ଲାଗିବ ରିକଭରି ହେବା ପାଇଁ, ଆଉ ଏମିତି କଥା। ତ ସେଦିନ ଯେଉଁଦିନ ମୁଁ ମାଆକୁ ଆଣିବାକୁ ଗଲି, ସେଦିନ 2ଟା ଜିନିଷ ଦେଖିଲି ପୁରୀରେ, ମାନେ ଆକ୍ଚୁଆଲି ସେ ଜିନିଷ ଦେଖିକି ଆମେ ବି ସଜାଗ ହେଇଯିବା କଥା, ଆଗକୁ ଫ୍ୟୁଚର ପାଇଁକି ଆମେ ବି ସଜାଗ ହେଇଯିବା କଥା। କ'ଣ ନା, ଗୋଟେ ହେଲା, ମୁଁ ଠିକ୍ସେ ତ ମନେ ପଡ଼ୁନି, ଗୋଟେ 2ଟା କଥା ଦେଖିଛି ମନେ ପକେଇ କହୁଛି, ତା ଭିତରୁ ଗୋଟେ କହୁଛି ଫାଷ୍ଟ, ଯେଉଁଟା ମୁଁ ଫେରିଲା ବେଳକୁ ଦେଖିଲି ନା, ଯେଉଁଟା ମୁଁ ଫେରିଲା ବେଳକୁ ଦେଖିଲି, ଗୋଟେ କପୁଲ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ତାଙ୍କର ଗୋଟେ ଛୋଟିଆ ଛୁଆଟେ, ପାଖାପାଖି ଛୁଆର ବୟସ ହେଇଯିବ 2 ବର୍ଷ, 2ରୁ 2.5 ବର୍ଷ ହେଇଯିବ। ତ ଛୁଆଟାକୁ ଗାଡ଼ିର ଆଗରେ ବସେଇ ଦେଇଛନ୍ତି। ଖରା ମାନେ କେଉଁ ଟାଇପ୍ର ହେଉଛି ଆପଣମାନେ ନିଜେ ଅନୁମାନ କରିପାରୁଥିବେ, କେଉଁ ଟାଇପ୍ର ଖରା ହେଉଛି, ଛୁଆଟିକି ଗାଡ଼ିରେ ଆଗରେ ବସେଇ ଦେଇଛନ୍ତି, ନିଜେ ସ୍ୱାମୀ ସ୍ତ୍ରୀ ପୁରା ମଜାରେ ଯାଉଛନ୍ତି, ମାନେ ସେଟାକ କହିବା କଥା ନୁହଁ, ମାନେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଉଛି କ'ଣ ନାହିଁ ସେଟା, କିନ୍ତୁ ସିଏ ପୁରା ମଜା ନେଇକି ଯାଉଛନ୍ତି ଗାଡ଼ିରେ, ମାନେ ବସିକି ସିଏ ଯେଉଁ ଟାଇପ୍ର ବସନ୍ତି ସେ ତ ମୁଁ କହିପାରିବିନି, ଆପଣ ଜାଣିପାରୁଥିବେ ମୋ କଥାରୁ, ଛୁଆଟିକି ବିଚାର ଆଗରେ ବସେଇ ଦେଇଛନ୍ତି। ତ ଗାଡ଼ିଟା ଚଲାଉଛନ୍ତି ଭାଇ 70-80ରେ, ପୁଣି ବିନା ହେଲମେଟ, ସ୍ୱାମୀର ହେଲମେଟ ନାହିଁ, ସ୍ତ୍ରୀର ହେଲମେଟ ନାହିଁ, ଆଉ ଛୁଆ ତ ଛାଡ଼ିକି 2 ବର୍ଷ, ତାକୁ ସିନା 2 ଜଣଙ୍କ ମଝିରେ ତୁମେ ବସେଇବ ଭାଇ, ତାକୁ ଗାଡ଼ି ଟାଙ୍କି ଉପରେ ବସେଇ ଦେଇଛନ୍ତି। ଗାଡ଼ିଟା 70-80ରେ ଯାଉଛି, ମୁଁ ଫେରୁଛି ଦ୍ୱିପହର ଟାଇମ୍, ମୁଁ ଧୀରେ ଧୀରେ ଫେରୁଛି, ମୋର ମୁଁ ଆଉ ସ୍ପିଡ଼ି ଆସୁନି, କାହିଁକିନା ମୁଁ ମାଆକୁ ବସ୍ରେ ବସେଇ ଦେଇଛି, ବସ୍ରୁ ଆଣିକି ଆସିବି, ତା ଲଗେଜ୍ ପତ୍ର ସହ କଥା, ତାକୁ ବସ୍ରୁ ଧରିକି ଆସିବି, ତ ମୁଁ ସେଥିପାଇଁ ଧୀରେ ଧୀରେ ଅଛି, ବସ୍ ଟାଇମ୍ ତ ଅଛି, ମୁଁ କାହିଁକି ତରବର ହେଇକି ଯିବି ଭାଇ। ଭାଇ ସେ ଛୁଆ ଭିତରେ ଅନେଇ ପାରୁନି, ଆଖି ବନ୍ଦ କରିଦେଉଛି, ମାନେ ମାନେ ତାର ମୁଁ ଯେତିକି ସମୟ ସେଇ ଯେଉଁ ମୋତେ କ୍ରସ୍ କରିବା ଭିତରେ ମୋ ନଜର ପଡ଼ିଲା ଆଗକୁ, ମୋତେ ଯେତେବେଳେ ଗାଡ଼ିଟା କ୍ରସ୍ କରିନି ନା, ମୋତେ ଆଗକୁ ନଜର ପଡ଼ିଲା, ମୁଁ ସେ ଛୁଆକୁ ଦେଖୁଛି, ମାନେ ସେ ଭିତରେ ଅନେଇ ପାରୁନି, ମାନେ କ'ଣ ହେଇଥିବ ଜାଣିଥିବେ, ତାପରେ ତାକୁ ତା ଦେହ କିଛି ଭଲ ହେଇଥାଉ, କିଛି ଖରାପ ହୋଇନଥାଉ, କି ଥଣ୍ଡା ଫଣ୍ଡା କି ଯାହା ବି ହୁଏନି, ତାର କିଛି ନ ହେଇଥାଉ, ଏମିତି ଆଜ୍ଞା ଖାମଖିଆଲିରେ ଛୁଆକୁ ନେଇକି ଯାଉଛନ୍ତି ଗାଡ଼ି ଉପରେ, ମାନେ ମାନେ ନିଜେ ସ୍ୱାମୀ ସ୍ତ୍ରୀ ପୁରା ଭଲରେ ଯାଉଛନ୍ତି, ବସିକିରି କଥାବାର୍ତ୍ତା ହେଇକିରି ଛୁଆଟିକି ଆଗରେ ବସେଇ ଦିଅନ୍ତି, ଭାଇ ପବନ ହେଉଛି, ଖରା ହେଉଛି, ଆଗରୁ ବସିଛି, ମାନେ ପବନଟା ସବୁ ତ ତାରି ମୁହଁରେ ଆଗ ମାଡ଼ ହେବ,
ଇଏ ସିନା ଅବଶ୍ୟ ହାଇଟ୍ ଛୁଆ ସିନା ଛୋଟ, କିନ୍ତୁ ତା ମୁହଁରେ ବି ତ ପବନ ମାଡ଼ ହବ। ସିଏ ବିଚରା ଅନେଇ ପାରୁନି, ସିଏ ବିଚରା ଭାରି କଷ୍ଟରେ ବସିଛି ଛୁଆଟି। ଏଇଭଳିଆ ସ୍ୱାମୀ ସ୍ତ୍ରୀ ଆଜ୍ଞା, ଛୁଆ ଜନ୍ମ କରିସାରିଲା ପରେ ତାଙ୍କର ଏଇଭଳିଆ ଖାମଖିଆଲି ଛୁଆ ପ୍ରତି। କ'ଣ ନା ଆଉ କୁଆଡ଼େ କିଏ କ'ଣ କରିଦେଲା, କ'ଣ ହେଇଯିବ ନା, ସିଏ କରିଦେଲା, ଇଏ କରିଦେଲା, ସିଏ କରିଦେଲା। ତ ଫାର୍ଷ୍ଟ ନିଜେ ଭାଇ ଯତ୍ନବାନ ହୁଅ, କଥା ମନେ ପଡ଼ିଗଲା କଥା ଭିତରେ। ଆଉ ଗୋଟେ କଥା ମନେ ପଡ଼ିବ, ଗୋଟେ ଭଲ ଜିନିଷଟେ ମନେ ପଡ଼ିଗଲା, ମାନେ ଏଇଟା ମୁଁ କେଉଁ ସିଟିରେ ଏମିତି ଦେଖିନି, ଯେହେତୁ ଆମର ପୁରୀଟା ଗୋଟେ ରହୁଛି ଟୁରିଜମ୍ ସେକ୍ଟରଟା, ତ ହୁଏତ ସେଇଥିପାଇଁକା ଏଇ ଯେଉଁ ଜିନିଷଟା ମୁଁ କହିବାକୁ ଯାଉଛି, ଏଇଟା ହୁଏତ ସେଥିପାଇଁ ହେଇପାରୁଥିବ କି ହେଉଥିବ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ପ୍ରଶାସନ ତରଫରୁ। କ'ଣ ନା ଗୋଟେ ଛୁଆ ମିସ୍ ହେଇଯାଇଛି, କେଉଁ ଅଦର ଷ୍ଟେଟ୍ର କି କ'ଣ ମିସ୍ ହେଇଯାଇଛି ଛୁଆଟି। ତା ନାଁ କ'ଣ ଗୋଟେ, ତ ତା ନାଁଟି ତ କ'ଣ ମୋର ମନେ ପଡ଼ୁନି, ଭଲ ନାଁଟା, ଭଲ ୟୁନିକ୍ ନାଁଟା, ଟିକେ ନାଁଟା ଶୁଣିଲା ଭଳିଆ ହେଲା, ମାନେ ବଢ଼ିଆ ଲାଗୁଛି ଶୁଣିବାକୁ ବି। ତ ଛୁଆଟି ମିସ୍ ହେଇଛି, ଗୋଟେ ଟି ସାର୍ଟ କେଉଁ ହାଫ୍ ପ୍ୟାଣ୍ଟରେ ମିସ୍ ହେଇଛି, ସେ କଲର୍ ବି ତାଙ୍କ ଗାର୍ଡିଆନ୍ ମାନେ କହିଛନ୍ତି। ପୁରା ଟୋଟାଲ୍ ପୁରୀ ଟାଉନ୍ ଗାଡ଼ି ବୁଲୁଛି, ଦୁଇ ଖଣ୍ଡ ଗାଡ଼ି ଟୋଟାଲ୍ ପୁରୀ ଟାଉନ୍ ବୁଲୁଛି ଅଟୋରେ। ପ୍ରଚାର ହେଉଛି ଯେ ଅମକ ଛୁଆଟି ଅମକ ତାରିଖରେ ହଜିଛି, କୁଆଡ଼େ ମିସ୍ ହେଇଯାଇଛି, ଆଉ ସେ ଏଇ ଏଇ ଟି ସାର୍ଟ ଏଇ ପ୍ୟାଣ୍ଟ ଏଇ କଲର୍ରେ ଅଛି। ତ ଯିଏ ବି ଦେଖିବେ ପ୍ରଶାସନକୁ ଜଣେଇବେ, ତତ୍ସହିତ ନମ୍ବର ବି ଦିଆଯାଉଛି, ଆଇଦର ନହେଲେ ଏଇ ଜାଗାରେ ଯାଇକି ଜଣେଇବେ, ପୋଲିସକୁ ଜଣେଇବେ, ଯାହାକୁ ଜଣେଇବେ। ଯାହା ଗୋଟେ ଭଲ ଜିନିଷଟା ଦେଖିଲେ ଆମର ଟୁରିଜମ୍ ସେକ୍ଟର ବୋଲି ପୁରୀରେ ଏଇଟା ଗୋଟେ ଜିନିଷ ହେଉଛି, ଭଲ ଲାଗିଲା, ମାନେ ବହୁତ ଆଡ଼ୁ ଆସୁଛନ୍ତି ପବ୍ଲିକ, ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ ଲାଗିଲା ଦେଖିକି। ଆଉ ଓଭରାଲି ଯାହା ତ ଆଉ ତ ସବୁ ମୁଁ ତ ସେଦିନ ବ୍ଲଗ୍ କରିପାରିନି, ଏଇ ଦୁଇଟା କଥା ମନେ ପଡ଼ିଲା କହିଦେଉଛି। ଆଉ ତ ବର୍ତ୍ତମାନ ତ ଜାଣିଲେ, ଆଉ ଘରକୁ ଯିବା, ଖିଆପିଆଟି ହେବ, ଆସିଲେ ପୁଣି କ୍ଲାସ୍ଟି ଅଛି ଦୋକାନରେ, ଅନଲାଇନ୍ କ୍ଲାସ୍ଟି ଅଛି ଘଣ୍ଟେ ଦୁଇ ଘଣ୍ଟାର। ଆଉ ଆଜି ଗୁରୁବାର, ଟିକେ ଟାଇମ୍, ଟିକେ ହାତ କ'ଣ ହେଇଯାଉଛି ଭାଇ, ମୁଁ ଟ୍ରାଇପଡ଼୍ଟି ଧରିନି, ହାତ କ'ଣ ହେଇଯାଉଛି। ଆଉ ଆଜି ତ ଗୁରୁବାର, ମାର୍କେଟ୍ ପୁରା ମାନ୍ଦା ହିଁ ରହିବ, ଦେଖାଯାଉ ଫିର୍ ବି କ'ଣ ଅଛି, ଆସିଲେ ଦୋକାନକୁ ଜଣାପଡ଼ିବ। ଦୋକାନରେ କାମ ବି ଅଛି, ଏମିତିରେ ବି ଫାଲତୁରେ ନାହିଁ, କାମ ବି ଅଛି, ପରେ ଦେଖିବା ଆଉ। ଏଇନା ଗରମ ଭାତ, ଦ୍ୱିପହରକୁ ଭାଇ ସଜ ପଖାଳ, ଆଉ କ'ଣ ଭଜାଭୁଜି ହେବ, ଆଗୁଆ ଜଣେଇଦେଲି ଟିକେ, କାରଣ ଯେଉଁ ପ୍ରକାର ଖରା ହେଉଛି। ଚାଲନ୍ତୁ ଏପରେ ଦେଖା ହେବା ଘରେ, କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ। ଘରକୁ ଫେରିବା ବାଟରେ ଆମର ପିଙ୍କୁ ଅଙ୍କଙ୍କର ଦୋକାନ ସ୍ନାକ୍ସ, ଆମର SBI ବ୍ୟାଙ୍କ ତଳେ ଦୋକାନଟା ଆମର ଦାଦୁଙ୍କର, ଆଇଟମ୍ ପୁରା ଭର୍ତ୍ତି ହେଇଛି ଖାଦ୍ୟ ଜିନିଷ, ସ୍ନାକ୍ସ ଆଇଟମ୍ ସବୁ କିଛି ଅଛି, ଫ୍ରିଜ୍ ଲାଗି ଫ୍ରିଜର୍ ଦୁଇଟା, ସେଠି ଫ୍ରିଜ୍ ଆସିଲି, ଟିକେ ଗୋଟା ସକାଳୁ ସକାଳୁ ଶୋଷ ହେଲା, ଥଣ୍ଡା ପିଆ ହେଲା, ଥମ୍ସଅପ୍, ଗୋଟେ କେକ୍ଟେ ଖିଆ ହେଇଗଲା, ଘରେ ଗଲେ ଗରମ ଭାତ ଡାଲମା ଖିଆ ହେବ। ଆଉ ଯିବା ଘରକୁ ଆଉ, ଡାକିଦେଲେ ଆସିଲି, ପକେଇ ସକାଳୁ ସକାଳୁ 20 ଟଙ୍କା ଖର୍ଚ୍ଚ, ସକାଳୁ ସକାଳୁ 20 ଟଙ୍କା ଖର୍ଚ୍ଚ ହେଇଗଲା, ଇନକମ୍ ନାହିଁ, 20 ଖର୍ଚ୍ଚ ହେଇଗଲାଣି। ଫାଇନାଲ ମୋର ଖିଆ ସରିଗଲା, ଗରମ ଭାତକୁ ଡାଲମା, ଆଉ ଏଇଠି ବସିଛନ୍ତି ଆମର ଘରମଣି, ଏଇଠି ଆମ ଘରମଣି ବସିଛନ୍ତି, ରୋଷେଇ ଚଲେଇଛନ୍ତି ତାଙ୍କର, ଗୋଟେ ମା ଖାଇବ ମ୍ୟାଗି, ତା ପିଙ୍ଗା ହେଉଛି ଖରାରେ, ଏଇଠି ଆଜବେଷ୍ଟ ଆଜବେଷ୍ଟ ସବୁ ପବନରେ ଉଡ଼ିଗଲା, ଏଇଠି ସବୁ ଫୋପଡ଼ା ହେଇଛି, ଆଉ ପକିଆ ହେଉନି, ଏଇନା ପବନ ନାହିଁ, ଆଉ ଟିକେ ପରେ ପବନ ଆରମ୍ଭ ହେଇଯିବ। ଗରମ ଭାତକୁ ଡାଲମା ବାଇଗଣ ଭଜା ଖିଆହେଇଗଲା ନା, ଗରମ ଭାତ ଡାଲମା ବାଇଗଣ ଭଜା, ଆମେ ବର୍ତ୍ତମାନ ଚାଲୁ, ବାଏ ବାଏ। ସୋ ତ ଦ୍ୱିପହରର ଖିଆ ବର୍ତ୍ତମାନ ଶେଷ ହେଇଗଲା, ପଖାଳ ଆଳୁ ପୋଟଳ ଭଜା ଆମ୍ବ ଲଗେଇକି ଖିଆ ହେଇଗଲା, ଖାଇକି ବର୍ତ୍ତମାନ ଆସିକି ସାଙ୍ଗେ ସାଙ୍ଗେ ଆସିକି ଦୋକାନଟି ଟିକେ ତାଙ୍କର ସେ ରେଷ୍ଟ ନେଉଥିଲେ, ବର୍ତ୍ତମାନ ଦୋକାନଟି ବର୍ତ୍ତମାନ ପାଗ ଦେଖିପାରୁଛି ଆମ ପଛ ପଟର ଦେଖେଇ ଦେଉଛି, ଦେଖନ୍ତୁ ପୁରା କେମିତି ଦେଖନ୍ତୁ ଅନ୍ଧାର ହେଇକି ଆସିଲାଣି, ଦେଖନ୍ତୁ ପାଗ ଦେଖନ୍ତୁ ପୁରା ଅନ୍ଧାର। ଆଉ ଟିକେ ଭଲସେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ ପାଗ
ओहो कि पवन मैंने पूरा थंडा पवन देखते पवन मैंने पूरा अंधार मैंने यू सियाड़े आहुरी अंधार अच्छी पूरा पछक ये तो मुझे ये देखो पछक आहुरी अंधार अच्छे मैंने देखते पूरा पाग पूरा थंडा थंडा पवन मेघटा कड़े होगा पूरा बोबालिया पाग मस्त मस्त पाग थंडा थंडा कुल कुल पवन बाबा पवन जा पवन मैंने पूरा धूली बाली सब उड़े पोति पकाउे देखते सड़क देखा जाए आगे पूरा अंधार देख देखते इे पछक देखते सियाड़े पूरा से आगे से पूरा धूस पूरा धूस मैंने पिला सब बर्तमान ट्यूशन आसी पारना एते जोर धूल इे देखो गाड़ी लाइट पड़े देख पारे के धूल देखते उठू ओ कि पवन रे बाबा ओ लेबुल देखु मैंने अनई हो घर भितर थी कर धूली बाली पति पकाच पूरा देखते नड़िया गच को पवन मैंने पूरा उठाऊ पकाच घर द्वार पूरा बाली भर्ती ओ देख तो फाइनल ये है बर्षा पवन छाड़ी जबार पर पवन टा कमी जा पूरा पकईदी वर्षा छाड़ी जाता पुणी बर्तमान वर्षा ये हूँ आरंभ हो पुणी थे पग बर्षाटा आम एपटे जब है कौपट सैड्रे जोरिया वर्षा वर्षा पुणी चली कंटिन्यू एवं आरंभ होगा पुणी थे देख पारे पा कि जानपरिए जूम करके देखिए ये देखो वर्षा हो जोर बड़ बड़ ठोपा पड़ी आगटा आकाश पूरा एमती अच्छे सियाड़ की खोला अच्छी तो फाइनल वर्तमान एमती पाग देखु पगटा बर्तमान ये टाइप चलो मेघुआ हो मेघरे मेघरे बर्तमान सेकेंड हाफ रु मेघ होगा एमती देला पाग कौन कह ये पगरे खाली मुढ़ी मिश्र पाग दरकार कर खायापिंगा आ तो चलतु आज भिडटे एंड कर आज आहत भावे से सेम कथ तो जानते भिडियो लाइक करेंगे सब्सक्राइब करेंगे कमेंट्स करेंगे।